गरुड़ पुत्र जोर करी पुत्र और जोर कर शक्ति बढ़ा। मु जानी बाबा जदि मो पुत्रर मन को अहंकार ए बीज प्रभु विष्णु इच्छा आसी तेबे या पछरे भी कौन से न कौन से उद्देश्य अवश्य थिबो। गरुड़ मु शिखैथिबा संस्कार को भूली जाई अहंकार गर्त मध्य पड़ी जाइछि। एक कथा जानिबा परे मते निराशा अवश्य होइछि किंतु केबे केबे एक छोट निराशा हमको बहुत बड़ पराजय रक्षा करि थाए। हेले दोष तो मोर ना बाबा मु एक कथा भाभी बसिथिली जे मो पुत्र केबे कोनोसी भूल करि परिबनी। हेले आज ये सब जानिबा परे मोर आखि खोली जाइछि। एथिपाई धन्यवाद दउछि मो प्रभु को। अद्भुत तांकर विश्वास अद्भुत तांकर भक्ति एते दुख पाई मध्य ए सबु को आपण को आशीर्वाद भावी स्वीकार करुचंती सी। भक्तंकर एही परि भक्ति ही मते भगवान करि देई थाए। जो पुत्रंकर विनतांक परि माता थिबे पाप तांको स्पर्श कले मध्य तांक हृदय रे केबे स्थान सृष्टि करि पारे नाही। अहंकार पतनर कारण ही थाए। निजर चारिपट को देख गरुड़ किछि वृक्ष अहंकार रे सीधा ठियाइचंती किंतु किछि वृक्ष स्वाभिमान और विनम्रतार संतुलन स्थापना करी वायु सहित झुलुचंती। जेबे झड़ आसीबो तेबे सीधा ठियाइथिबा वृक्ष माटी रे मिसि जिबे परंतु निज नमनीयता कारणरो विनम्र वृक्ष वायुर वेग सह नतमस्तक हेबे आ झड़ चली जिबा परे पुणी छिड़ा ही जिबे। मंद्रांचल पर्वत को हुए तो मु एठा को उठे आनिली किंतु याकू मंथिबा तो देवता और दानव को ही पड़िबो। जदि आपण मो साथी रे न जानती तेबे मु आपण को बलपूर्वक उठे नहीं जिबी। मते क्षमा कर दियंतु मां। मां आपण देथिबा संस्कार को मु भूली गली। क्षमा कर दियंतु बासुकी भ्राता। मु आपण को बुझिबारे बहुत बड़ भूल करी बसिली। प्रभु विष्णु मो ऊपर विश्वास करी मते एते बड़ महायज्ञ रे भागीदार कले आ मु प्रभु को निराश कली। एबे तो ए दास केवल नाक भूमि रे रगड़िछि हेले देव आ दानवंकर मस्तक मो सामने तळक हेबा बाकी अछि। कौन देखुचंती आपण एते जोरे कासुथिले जे आमे दिजण शांति रे विश्राम भी करि परलुनी। तेने चुपचाप ये जल नियो आ पी दियो जाकि तुमर कर्कश स्वर बंद हो जिवो आ आम कान को भी आराम मिलिबो। नियो पी दियो।
ଏବେ ମୋତେ ଜ୍ଞାତ ହେଲା ଯେ ଗରୁଡ଼ ଆକାଶରେ ଏତେ ଉଚ୍ଚରେ କେମିତି ଉଡ଼ି ପାରୁଛି। ହଁ ତକ୍ତୁ, କାହା ପାଇଁ କିଛି ଉତ୍ତମ କାର୍ଯ୍ୟ କରି ପରୋପକାର କରି କେତେ ଆନନ୍ଦ ଆନନ୍ଦ ଅନୁଭବ ହଉଛି ନୁହେଁ? ହଁ, ଗରୁଡ଼ ତ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରେ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ବି କରିଥାଏ। ଭଲ ହେଲା ନା ଯେ ଗୁରୁ ଦତ୍ତାତ୍ରେୟ ସ୍ୱୟଂ ଏଠାକୁ ଆସିଲେ। ତାଙ୍କର ଏଠାକୁ ଆସିବା କାରଣରୁ ଆମକୁ ଏତେ ଭଲ ଅନୁଭବ ହେଇପାରିଲା। ସତରେ ଅଦ୍ଭୁତ। ଏ କୋଟିର ଆଖପାଖରେ ମୁଁ ଆଉ ତକ୍ଷକ ଭ୍ରତା ପହଞ୍ଚି ବି ପାରୁନୁ। ଏ ଦୁହେଁ ସେଠି ଆରାମରେ ବୁଲୁଛନ୍ତି। ଗରୁଡ଼ ପୁତ୍ର, ମୁଁ ମୋ ଦାୟିତ୍ୱ ପାଳିବାରେ ଅସଫଳ ହେଲି, ମୋତେ କ୍ଷମା କରିଦିଅନ୍ତୁ। ପ୍ରାୟଶ୍ଚିତ୍ତର ଏହି ଅଶ୍ରୁ ତୁମର ଅହଙ୍କାରକୁ ଧୋଇ ଦେଇଛି ଗରୁଡ଼। ହେ ନାଗଶ୍ରେଷ୍ଠ, ଆପଣ ଗରୁଡ଼ର ଅହଙ୍କାର ଭାଙ୍ଗି ତାକୁ ଶିକ୍ଷା ଦେଇ ସାରିଛନ୍ତି। ଏବେ କୃପା କରି ତାକୁ ମୁକ୍ତ କରନ୍ତୁ ଆଉ ଆମ ସାଥିରେ ଚାଲନ୍ତୁ। ବାସୁକି ଚାହିଁଲେ ବି ଆମ ସହିତ ଯାଇପାରିବେ ନାହିଁ। ଗରୁଡ଼ ତାଙ୍କ ସହ ଏମିତି ବନ୍ଦୀ ହୋଇଯାଇଛନ୍ତି ଯେ ସେ ସ୍ୱୟଂ ତାଙ୍କର ବନ୍ଧନ ଖୋଲି ପାରୁନାହାନ୍ତି। ତାଙ୍କୁ ସହାୟତାର ଆବଶ୍ୟକତା ଅଛି। ଅସୁର ରାଜ, ଆପଣ ବାସୁକୀକୁ ସହାୟତା କାହିଁକି କରୁନାହାନ୍ତି? ସଂକଟ ସମୟରେ ସଦା ସର୍ବଦା ଆମ ଅସୁରଙ୍କ ସାହାଯ୍ୟ କାହିଁକି ଲୋଡୁଛନ୍ତି ଆପଣ? ଦେବରାଜ ଇନ୍ଦ୍ରଙ୍କର ପ୍ରୟାସ କରିବା ଆବଶ୍ୟକ। ଏମିତିରେ ବି ଅତ୍ୟନ୍ତ ବିଶ୍ୱାସର ସହ କହିଥିଲେ ଗରୁଡ଼ ଯେ ସେ ବାସୁକୀଙ୍କୁ ନେଇକି ଆସିବେ ବୋଲି। ଏ ଘୋଷଣା ତ ଆପଣ ଅସୁରମାନେ ବି କରିଥିଲେ ଅସୁର ରାଜ, ଯେ ବାସୁକୀ ମଧ୍ୟ ଆପଣଙ୍କ ପରି ଶିବ ଭକ୍ତ ଆଉ ଆପଣ ତାଙ୍କୁ ଆଣିବାକୁ ଯିବେ। ପୁତ୍ର ଶାନ୍ତ ହେଇଯାଅ। ତୁମ ଯୁକ୍ତିରେ ସମସ୍ୟାର ସମାଧାନ ହେବ ନାହିଁ। କଦ୍ରୁ, ଯେପର୍ଯ୍ୟନ୍ତ ତମେ ବାସୁକୀକୁ ଅନୁମତି ନ ଦେଇଛ ତାଙ୍କୁ ଏଠାରୁ ନେଇଯିବା ସମ୍ଭବ ହେବନି। ମୁଁ ଜାଣିଛି ଦିଦି, ଆପଣ ସମସ୍ତଙ୍କୁ ଏହା ଲାଗୁଛି ନା ଯେ ମୁଁ ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟରେ ଅବରୋଧ ଉତ୍ପନ୍ନ କରୁଛି? ହେଲେ ସେମିତି ନୁହେଁ, ମତେ ବିଶ୍ୱାସ କରନ୍ତୁ। ମୋ ପାଇଁ ତ ସୌଭାଗ୍ୟର କଥା ଯେ ମୋ ପୁତ୍ରକୁ ଏତେ ବଡ଼ ମହାନ କାର୍ଯ୍ୟରେ ଯୋଗଦାନ ଦେବାର ସୁଯୋଗ ମିଳୁଛି। କିନ୍ତୁ କଣ ଦେବି? କିନ୍ତୁ ଜଣେ ମାର ହୃଦୟ ତାର ସବୁ ପୁତ୍ରଙ୍କ ପାଇଁ ଚିନ୍ତିତ ଥାଏ। ମୋର କେବଳ ଗୋଟିଏ କଥା ପାଇଁ ଭୟ, କାଳେ ମୋର ଗୋଟିଏ ପୁତ୍ର ମୋର ଅନ୍ୟ ପୁତ୍ରଙ୍କ ମୃତ୍ୟୁର କାରଣ ସାଜି ନ ଯାଉ। କଦ୍ରୁ, ଏ କିପରି ଅନର୍ଗଳ ପ୍ରଳାପ କରୁଛ ତମେ? କାହିଁକି? କଣ ଏ ସତ୍ୟ ନୁହେଁ? ଦେବତା ଆଉ ଦାନବ ମୋ ବାସୁକୀକୁ ଦୁଇ ବିପରୀତ ଦିଗକୁ ଟାଣିବେ, ଯାହାକି ସେ କ୍ଷୀର ସାଗରର ମନ୍ଥନ କରିପାରିବ ଆଉ ତାଙ୍କୁ ଅମୃତ ପ୍ରାପ୍ତ ହୋଇପାରିବ। ଦାନବଙ୍କ ପାଖରେ ପୂର୍ବରୁ ସଞ୍ଜୀବନୀ ବିଦ୍ୟା ଅଛି, ତଥାପି ସେ ଅମୃତ ପ୍ରାପ୍ତି ପାଇଁ ମନ୍ଥନରେ ଭାଗିଦାର ହୋଇଗଲେ। କାରଣ କେବଳ ଦେବତା ମୃତ୍ୟୁ ଉପରେ ବିଜୟୀ ହୋଇ ଅମର ହୋଇ ନ ଯାଆନ୍ତୁ। ହେଲେ ମୋ ପୁତ୍ରଙ୍କର କଣ ହବ ଦିଦି? କଣ ତାଙ୍କୁ ଏଥିରେ ସମାନ ଅଧିକାର ମିଳିବା ଉଚିତ ନୁହେଁ? କ୍ଷମା କରିବେ ବିମାତା କଦ୍ରୁ, ହେଲେ ଅମୃତ ପାଇଁ ସବୁଠୁ ଅଧିକ ଯୋଗ୍ୟ ଆମେ ଦେବତାମାନେ। ସଞ୍ଜୀବନୀ ବିଦ୍ୟା ଆମ ଗୁରୁଦେବଙ୍କର ତପସ୍ୟାର ଫଳ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଅମୃତ ଉପରେ ଥିବା ଆମର ଅଧିକାର ଛାଡ଼ିଦେବୁ।
ଏପର୍ଯ୍ୟନ୍ତ ସମୁଦ୍ର ମନ୍ଥନ ଆରମ୍ଭ ବି ହୋଇନି, ହେଲେ ଆପଣମାନଙ୍କ ହୃଦୟରେ ତାକୁ ପ୍ରାପ୍ତ କରିବାର ଏତେ ତୀବ୍ର ଇଚ୍ଛା ବଢ଼ିଯାଇଛି ଯେ ଆଉ ଆପଣ ସମସ୍ତେ ଭୁଲି ଯାଇଛନ୍ତି ଯେ ଅମୃତ କେବଳ ସମୁଦ୍ର ମନ୍ଥନର ଏକମାତ୍ର ଉଦ୍ଦେଶ୍ୟ ନୁହେଁ, ଯାହାକି ଧର୍ମ ଅନୁସାରେ ଆପଣଙ୍କୁ ନିଜ ନିଜର କାର୍ଯ୍ୟ କରିବା ଆବଶ୍ୟକ ଆଉ ଫଳର ଆଶା ପ୍ରଭୁ ବିଷ୍ଣୁଙ୍କ ଉପରେ ଛାଡ଼ିଦେବା ଆବଶ୍ୟକ। ଆପଣ ସମସ୍ତେ ଜାଣିଛନ୍ତି ପ୍ରଭୁ କାହା ସାଥିରେ ଅନ୍ୟାୟ ହେବାକୁ ଦେବେନି। ସମସ୍ତଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। ଶୁଣିଲ ତମେ କଦ୍ରୁ, ତୁମର ମନ ଶାନ୍ତ ହେଇଗଲା? କଣ ହେଲା ଏବେ ଶାନ୍ତ କାହିଁକି? କିଛି କହୁନ କାହିଁକି? କଣ ଚାହୁଁଛ ତମେ? ଆମେ ସମସ୍ତେ ତୁମ ସାମ୍ନାରେ ହାତ ଯୋଡ଼ିବୁ, ତୁମର ଆରତି କରିବୁ? ଆରତି କରିବାର ଆବଶ୍ୟକତା ନାହିଁ ଦିଦି, କିନ୍ତୁ ହଁ, ମୋ ପୁତ୍ରଙ୍କ ପାଇଁ ସମାନ ସମ୍ମାନର ଆବଶ୍ୟକତା ଅବଶ୍ୟ ଅଛି, ଯାହା ଦେବତା ମାନେ ଦାନବଙ୍କୁ ଦେଇଥିଲେ। କଦ୍ରୁ ଉଚିତ କହୁଛି, ଯେବେ କେହି କାହାଠାରୁ କିଛି ମାଗିବାର ଥାଏ ତେବେ ମଥା ନୁଆଇବା ଆବଶ୍ୟକ। ଏହା ତ ମୁଁ ଚାହୁଁଥିଲି, ଗରୁଡ଼ ଆଉ ସବୁ ଦେବତା ଅସୁର ମୋର ଆଉ ମୋ ପୁତ୍ର ସାମ୍ନାରେ ନତମସ୍ତକ ହେବେ। ଏବେ ସମୁଦ୍ର ମନ୍ଥନରେ ମୋ ପୁତ୍ର ବି ସହଭାଗୀ ହେବେ ଆଉ ଅମୃତ ଉପରେ ବି ତାଙ୍କର ଅଧିକାର ରହିବ। କଣ ହେଲା ଶେଷ? ତୁମେ ଦୃଷ୍ଟି କାହିଁକି ଫେରାଇ ଆଣିଲ? ପ୍ରଭୁ, ସମ୍ମାନ ତ ଅର୍ଜନ କରାଯାଏ ନା, ଏମିତି ଭାବରେ କାହା ବିବଶତାର ଲାଭ ଉଠେଇ ମଗା ଯାଏ ନାହିଁ, ଯେମିତି ମାତା ଏ ସମୟରେ କରୁଛନ୍ତି। ମତେ ଲାଗୁଥିଲା ଗରୁଡ଼ର ଅହଙ୍କାର ଭାଙ୍ଗୁଥିବାର ଦେଖି ତାଙ୍କୁ ବି ନିଜ ଭୁଲର ଆଭାସ ହେଇଯିବ, ହେଲେ ସିଏ ପରନ୍ତୁ ଅନ୍ୟ କାହାର ଭୁଲରୁ ଶିଖିବା ପାଇଁ ମନରେ ଏ ଆଭାସ ମଧ୍ୟ ରହିବା ଆବଶ୍ୟକ ଯେ ଆମେ କିଛି ଅନୁଚିତ କାର୍ଯ୍ୟ କରୁଛୁ। ପରନ୍ତୁ ଦେବୀ କଦ୍ରୁଙ୍କ ଦୃଷ୍ଟିକୋଣରୁ ତ ସେ ଯାହା କିଛି ବି କରୁଛନ୍ତି ସେ ଉଚିତ କରୁଛନ୍ତି ନା? ପ୍ରଭୁ, ତେବେ ମୁଁ ଆଶା କରୁଛି ଯେ ଗରୁଡ଼ ପରି ତାଙ୍କୁ ବି ନିଜ ଭୁଲର ଆଭାସ ହେଇଯାଉ। ମୁଁ ତତେ ଅନୁମତି ଦେଉଛି ପୁତ୍ର, ଗରୁଡ଼କୁ ଛାଡ଼ିଦେ ଆଉ ଯା ତାଙ୍କ ସାଥିରେ। ମୋ ଆଶୀର୍ବାଦ ସର୍ବଦା ତୋ ସାଥିରେ ଅଛି। କଣ ହେଲା ପୁତ୍ର? ମୁଁ ବନ୍ଧନ ଖୋଲିବାରେ ତୋର ସହାୟତା କରୁଛି। यार पूछ कोठी आरंभ ହେଇଛି ଆଉ ଦେହ କୋଠି ସମାପ୍ତ ହେଇଛି କିଛି ବୁଝି ହେଉନି। गरुड़ को एते कष्ट पाउथिबार देखि मो एते हजि जाइथिली जे मते आभास हेलानी ए संपूर्ण प्रक्रिया रे मो पुत्र को केते कष्ट होउथिबो। ये बंधन तो जमा खोलुनी।
एबे कौन हब भ्राताश्री? सत्य कौन तुम्हें जान शेष? बासुकी को एपरी स्थिति रे गरुड़ नुहे तांकर निजर माता पहुंचाई जेबे माता पिता अधिक महत्वाकांक्षी हो जाती तेबे केबे केबे निज संतानंकर जीवन को निज इच्छार जाल रे छंदी दियंती। तत्परे से जेते प्रयास करंतु ना कहीं से समस्यार समाधान करि पारंती नहीं। ताहले प्रभु बासुकीर एही समस्यार समाधान किपरि हेबो? महादेव शिवशंकर सहायता रे जड़े भक्त को तार समस्यार मुक्ति केवल आउ केवल ता आराध्य प्रभु ही दे पारिबे। आमे समस्ते मिसी महादेव को स्तुति करबा आवश्यक। हे महादेव शिवशंकर मो पुत्रर सहायता करंतु। समुद्र मंथनर डोर साजी प्रभु विष्णु को कार्य योगदान दबा तार नियति। कृपा करी ता उपरे दया करंतु। मोर प्रणाम स्वीकार करंतु महादेव। मु तुम तपस्या अत्यंत प्रसन्न बासुकी। मु तुमको वरदान देउची समुद्र मंथन संपूर्ण हेबा मात्रे तुमे मो पाखक फेरी आसीबो। प्रभु आपण ए वरदान दे संसारर समस्त धन देदेले मते। एबे मोर किछि आवश्यक नाही महादेव। मते मो शिव मिलगले अमृत मिलगला मते। शास्त्र बल पुरुषार्थ करुवा व्यक्ति विजयी होई ए पृथ्वी को भोग करती। एथिपाई तुम समस्त को एते शक्तिशाली हवाक पड़िबो जे समस्त को पराजित करी त्रिलोक रे निजर राज्य स्थापना करि परिबो। मु हुए तो जेते शिक्षा दिए मो पुत्रन को हेले स्वर तो से बिनतार आसुची। बासुकी अमृत पाई केमिति मना करि परिला? तेबे मते ही एमिति किछि करिबाकू पड़िबो जहा कि मोर बाकी पुत्रन को अमृत प्राप्त होई परिबो। आम दुई दलक मध्यरु कौन से गोटे दल बासुकींकर मुख आड़ को टाणिबे
ଆଉ ଅନ୍ୟ ଦଳ ଲାଙ୍ଗୁଡକୁ ଧରି ଟାଣିବେ। ଏହା ତ ତର୍କ ଶକ୍ତି ଉପରେ ନିଶ୍ଚିତ ହେବା ଆବଶ୍ୟକ ଯେ କୋଉ ଦଳ ବାସୁକୀର ମୁଖ ଆଡକୁ ରହିବ ଆଉ କୋଉ ଦଳ ବାସୁକୀର ଲାଙ୍ଗୁଡ ଆଡକୁ। ଦେବରାଜ ଆଉ ଅସୁରରାଜ, ଆପଣଙ୍କର ଦୁହିଁଙ୍କର କଥା ନିଜ ନିଜ ଦୃଷ୍ଟିରୁ ଉଚିତ। ପ୍ରଭୁ ବିଷ୍ଣୁ ଏ ସମସ୍ୟାର ସମାଧାନ ମତେ ଦେଇଛନ୍ତି। କଣ ସମାଧାନ କଲେ ପ୍ରଭୁ? ପ୍ରଭୁଙ୍କ ଉପଦେଶ ଏଇଆ ଯେ କି ଦେବତାଙ୍କୁ ହିଁ ବାସୁକୀ ଭ୍ରାତାଙ୍କ ମୁଖ ସମ୍ମୁଖରେ ରହିବାକୁ ହବ। ମୁଁ ଏହା ସ୍ୱୀକାର କରିପାରିବିନି।